ଦୁନିଆ ଭିତରେ ରେକର୍ଡିଂ ନାହିଁ, ରେକର୍ଡିଂ ଚାଲିଛି ଆମର, ଆମର ଏଇଟା ରେକର୍ଡିଂ ଚାଲିଛି, ଆପଣ ଚାଲନ୍ତୁ ଚାଲନ୍ତୁ, ଦୁନିଆ ଭିତରେ ରେକର୍ଡିଂ ନାହିଁ, ରେକର୍ଡିଂ ଚାଲିଛି ଆମର, ଆମର ଏଇଟା ରେକର୍ଡିଂ ଚାଲିଛି, ଦୁନିଆ ଭିତରେ ରେକର୍ଡିଂ ନାହିଁ, ରେକର୍ଡିଂ ଚାଲିଛି ଆମର, ଆମର ଏଇଟା ରେକର୍ଡିଂ ଚାଲିଛି, ଆପଣ ଚାଲନ୍ତୁ ଚାଲନ୍ତୁ, ଦୁନିଆ ଭିତରେ ରେକର୍ଡିଂ ନାହିଁ, ରେକର୍ଡିଂ ଚାଲିଛି ଆମର, ଆମର ଏଇଟା ରେକର୍ଡିଂ ଚାଲିଛି। ଆମେ ଚାନ୍ଦବାଲିରେ ସିଭିଲ ସୋସାଇଟିର ଫୋରମରୁ ଆମେ ଏଇଟା ପ୍ରତିବାଦ କରିଥିଲୁ ଏବଂ ଲିଖିତ ଅଭିଯୋଗ ଜଣାଇଥିଲୁ। ତହସିଲ ପ୍ରଶାସନର ନିମନ୍ତ୍ରଣ କ୍ରମେ ଆମେ ସମସ୍ତେ ଆସିଥିଲୁ। ମାତ୍ର ସବୁଠୁ ଦୁଃଖର କଥା ହେଉଛି, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନଙ୍କୁ ସେ ପ୍ରଥମେ ଦୁର୍ବ୍ୟବହାର କରିଲେ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଦ୍ୱିତୀୟ କଥା, ଚାନ୍ଦବାଲିର ନାଗରିକ ସଂଘ ସିଭିଲ ସୋସାଇଟି ଯେଉଁ ଆସିଥିଲେ ସେଥିରେ ମଧ୍ୟ ସିନିୟର ସିଟିଜେନମାନଙ୍କୁ କହିଲେ ଯେ ଆପଣଙ୍କ ରେଜିଷ୍ଟ୍ରେସନ ଦେଖନ୍ତୁ ସଂଗଠନର। ତେଣୁ କଥା ହେଉଛି, ଯେଉଁ ପ୍ରଶାସନ ଯେଉଁ ତହସିଲଦାର ଜାଣିନାହାନ୍ତି ଯେ ପ୍ରତିବାଦ କରିବାକୁ ହେଲେ କୌଣସି ସଂଗଠନର ରେଜିଷ୍ଟ୍ରେସନର ଆବଶ୍ୟକତା ନାହିଁ ବା କୌଣସି ପ୍ରାବଧାନ ନାହିଁ ଭାରତୀୟ ସମ୍ବିଧାନରେ, ତେଣୁ ତାଙ୍କର ଏଇ କଥାଟା ପାଇଁ ଆମେ ସମସ୍ତେ ଆଜି ଦୃଢ଼ ନିନ୍ଦା କରୁଛୁ। ତୃତୀୟ କଥା ହେଲା ଯେ ସେ ଯେଉଁ ଡାକିଥିଲେ ଆମର ଗ୍ରିଭେନ୍ସ ଶୁଣିବା ପାଇଁ, ଆମର ଆପତ୍ତି ଅଭିଯୋଗ ଶୁଣିବା ପାଇଁ, ଯେ କ'ଣ ପାଇଁ ସେଠି କରାଯିବନି। ଆମେ କହୁଛୁ ଯେ ଚାନ୍ଦବାଲିର ହାର୍ଟ ଯେଉଁଠି ସୌନ୍ଦର୍ଯ୍ୟକରଣ କରାଯିବ, ଚାନ୍ଦବାଲିର ସୌନ୍ଦର୍ଯ୍ୟ ସେଇଠି ପରିସ୍ଫୁଟିତ ହେବ। ତମେ ସେଠି ଠିକାଦାରୀ ଢଙ୍ଗରେ ତହସିଲଦାର ଯେଉଁଭଳି ଭାବରେ କଥାବାର୍ତ୍ତା କଲେ, ଠିକାଦାରୀ ଢଙ୍ଗରେ କଥାବାର୍ତ୍ତା କଲେ, ସତ୍ୟଦେବୀ ସେ ଏକ୍ଜିକ୍ୟୁଟିଭ ନିଜେ ହେଉଛନ୍ତି ଠିକାଦାର, ତେଣୁ ସେ କହିଲେ ମୁଁ ସେଠି କାମ କରିବି, କାମ କରେଇବି। ତେଣୁ ଆମର ଆପତ୍ତି ଅଭିଯୋଗ ଶୁଣିବାର ନଥିଲା ଅବସ୍ଥାରେ ସେ ନଥିଲେ।